ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଶିଖିବା ନୂଆ ଗୋଟେ ରେସିପି, ବୋଇତାଳୁ ଫୁଲର ପିଠଉ। ମଇଦା, ଟିକେ ଅଦା ବଟା, କଳା ଜିରା, ହଳଦୀ, ଲଙ୍କାଗୁଣ୍ଡ ସବୁକୁ ମିଶାଇ ଭଲସେ ଗୋଳେଇବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ସେଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇ ଟିକେ ହାଲୁକା କାଦୁଅ କାଦୁଅ ରହିଲା ଭଳିଆ ତାକୁ ଗୋଳେଇବା। ତାପରେ କଢ଼େଇକୁ ଗରମ କରି ସେଥିରେ ତେଲ ଦେଇ ଆମେ ସୁନ୍ଦର ସୁନ୍ଦର ଧୁଆ ହୋଇଥିବା ବୋଇତାଳୁ ଫୁଲକୁ ଛାଣିବା। ଆସନ୍ତୁ ଦେଖନ୍ତୁ, କେଡ଼େ ସୁନ୍ଦର ତେଲରେ ଛଣା ହେଉଛି। ଏହା ଅଳ୍ପ ତେଲରେ ବହୁତ ଗୁଡ଼ା ଛଣା ହେଇପାରିବ। ଦେଖନ୍ତୁ, ଏଇଭଳି ଭାବରେ ସୁନ୍ଦର କରି ଅଳ୍ପ ତେଲରେ ଛଣା ହେଇଯିବ। ତାପରେ ତାକୁ ଟିକେ ଘୋଡ଼ଣାରେ ଘୋଡ଼େଇ ଦେଲେ ଜଲ୍ଦି ଜଲ୍ଦି ହୋଇଯିବ। ଦେଖନ୍ତୁ, କେଡ଼େ ଜଲ୍ଦି ସବୁଯାକ ସିଝି ଆସିଲା ଆଉ କେତେ ସୁନ୍ଦର କଲର୍ ହେଇଛି। ୱାହ, କେଡ଼େ ମଜା! ଆଉ ସେଠି ବଳିଥିବା ଡେମ୍ଫକୁ ମଧ୍ୟ ଛାଣି ଖାଇବେ ବହୁତ।